ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଦେଖନ୍ତୁ, ମଟନ୍ କେତେ ବଡ଼ ଚର୍ବି, ନଳି, ସିନା, ଭଲ ଭଲ ପିସ୍ ଆଜି ହଜବେଣ୍ଡ ଆଣିଦେଇଥିଲେ। ଆଉ ପିଆଜ କାଟି ରଖିଦେଇଛି, ଆଳୁ ଛଡ଼େଇକିନା ରଖିଦେଇଛି। ମୁଁ ଏବେ ବସେଇଦେଲି ଗୋଟେ ବଡ଼ ଜାଗାଟେ। ଆଜି ଯେଉଁ ରେସିପିଟା ମୁଁ ବନାଉଛି, ଆକ୍ଚୁଆଲି ମୋ ବାପା ଏମିତିକା ବନାନ୍ତି। ଆଉ ବାପା ତ ଯିବାକୁ ହେଇଗଲାଣି 2 ବର୍ଷ। ଆଉ କ'ଣ ସେମିତିକା ଖାଇବାକୁ କେବେ ମିଳିବ? ସେଥିପାଇଁ ଭାବିଲି, ବାପା ଯେମିତିକା ବନାନ୍ତି, ଟିକେ ଚିନି, ଗୋଟା ମସଲା ସବୁ ପକେଇକିନା, ଖାଲି ଟିକେ ଜିରା ପକାନ୍ତି ଆଉ ତା ସହିତ ମିଟ୍ ମସଲା ଗୁଣ୍ଡ ବି ପକାନ୍ତି। ଏମିତିଆ ବାପା କ'ଣ କରନ୍ତି, ଅଦା, ରସୁଣ, ପିଆଜ ସବୁକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦିଅନ୍ତି। ତା ସହିତ ଜିରା ବି ଗ୍ରାଇଣ୍ଡ କରିଦିଅନ୍ତି। ବାପା ଲଙ୍କା ପକାନ୍ତି, କିନ୍ତୁ ମୁଁ ଲଙ୍କା ପକେଇନି, କାହିଁକିନା ଛୁଆ ଖାଇପାରିବନି। ମୁଁ ପକେଇ ଦେଇଥିଲି କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ଶୁଖିଲା ଲଙ୍କା ତ ପକେଇଲେ ବହୁତ ରାଗ ହେଇଯିବ। ତା ସହିତ ମୁଁ ଯେତିକି ସବୁ ବଟା ମସଲା ପକେଇକିନା କଷି ଦେଇଥିଲି ଆଉ ଗୁଣ୍ଡ ମସଲାରେ ଟିକେ ଆଡ଼୍ କରିଥିଲି ମିଟ୍ ମସଲା ଗୁଣ୍ଡ। ଆଉ ତାପରେ ମୁଁ କରିଦେଲି ତାକୁ ଟିକେ କଷା କଷି। ବହୁତ ଟାଇମ୍ କଷିଲା ପରେ ମଟନ୍ଟାକୁ ପକେଇକିନା ବହୁତ ଟାଇମ୍, ମୋ ବାପା ସେମିତି କରନ୍ତି, ବହୁତ ଟାଇମ୍ କଷିବେ, ଟିକେ ଟିକେ ପାଣି ଦେଉଥିବେ, କଷୁଥିବେ, ପାଣି ଦେଉଥିବେ, କଷୁଥିବେ। ଏମିତି କରିକିନା ଯେ ଯାଏ ମଟନ୍ର ପାଣି ବାହାରିଗଲା, ଟିକେ ଆଳୁ ପକେଇକି, ଗରମ ପାଣି ଟିକେ ପକେଇକି ତାକୁ କ'ଣ କଲି ନା ମୁଁ ଢାଙ୍କି ଦେଲି, କାହିଁକିନା ମୋତେ ଟିକେ ଝୋଳ ବନେଇବାର ଥିଲା ଆଉ କଷା କଷା କରିବାର ନଥିଲା। ଟିକେ ଗରମ ମସଲାରେ କେବଳ ଗୁଜୁରାତି ଆଉ ଡାଲଚିନି ତା ଗୁଣ୍ଡଟା ପକେଇଦେଲେ ତା ବାସ୍ନା ବହୁତ ବଢ଼ିଆ ଆସେ। ତାପରେ ମୁଁ ବାଢ଼ିଦେଲି ମୋ ପୁଅକୁ। ଆଗେ ସିଏ ଖାଇଦେଲେ ମୋ ମନଟା ଆଗେ ଖୁସି ହେଇଯିବ। ସେଥିପାଇଁ ଭଲ ଭଲ ପିସ୍ ବାଛୁଛି ପରା।